ପୁରା ପୁରା ଆଗ ଭେକ୍ସୋଟୋମି ଅପରେସନ୍ କରିଦିଅ, ଦୁଇପଟ କରିଦିଅ ଯେ ତାଙ୍କର ଆଉ ସେକ୍ସ ସ୍କାଣ୍ଡାଲ୍ ହେବନି କି ମନ ବଢ଼ିବନି, କିଛି କାମ କରିବାକୁ ସୁହାଗ ହେବନି, ଖୁବ୍ ଭଲ ହେବ। ଅପରେସନ୍ ଏକମାତ୍ର ତାଙ୍କୁ ମେଥଡ୍। ମୁଁ କହିପାରିବି ଭାଇ ଅର୍ଚ୍ଚନା କିଏ ନାୟକ କିଏ କ'ଣ କେଉଁଠି କ'ଣ କେବେ କେଉଁଠି କଲେ, ମୁଁ ଏଇ ଇଣ୍ଡିଭିଜୁଆଲ୍ କେସ୍ରେ ପଶେନି। ଏଗୁଡ଼ାକ ଡେଲି ଭୁବନେଶ୍ୱରରେ ଗୋଟେ ବ୍ୟାପାର ହୋଇଗଲାଣି, ଓଡ଼ିଶାରେ ହୋଇଗଲାଣି। ତିନି ଦଳର ଯିଏ ଅଛନ୍ତି ତାକୁ କାଢ଼, ତାଙ୍କୁ ନେଇକି ଅପରେସନ୍ କର। ଏଗୁଡ଼ାକ କାହିଁକି ଦଳରେ ରହିକି ଏଗୁଡ଼ାକ ଅବର୍ଜା କାମ କରୁଛନ୍ତି, ପୋଚରା କାମ କରୁଛନ୍ତି, ତାଙ୍କୁ ନେଇକି ଅପରେସନ୍ କରିଦିଅ, ତାଙ୍କର ସେକ୍ସ ସ୍କାଣ୍ଡାଲ୍ ଯେମିତି ଟୋଟାଲ୍ ବନ୍ଦ ହୋଇଯିବ। ଏଗୁଡ଼ା ଅତି ଅନ୍ୟାୟ କରୁଛନ୍ତି ଏଇ ପଲିଟିକାଲ୍ ଲୋକଗୁଡ଼ାକ, ଯେଉଁଆଡ଼େ ପାଉଛନ୍ତି ସିଆଡ଼େ ଯେଉଁଠି ପାଉଛନ୍ତି ସେଠି ପଶି ଯାଉଛନ୍ତି। ଏଗୁଡ଼ାଙ୍କୁ ଚିହ୍ନଟ କରିକିରି ତାଙ୍କୁ ଟିବକ୍ଟମି ଅପରେସନ୍ କରିଦିଅ, ଭାସ୍ଟମି ଅପରେସନ୍ କରିଦିଅ, ସେଗୁଡ଼ାକ ସେକ୍ସ ସ୍କାଣ୍ଡାଲ୍ରୁ ବଞ୍ଚିବେ, ଆଉ ତାଙ୍କର ସେକ୍ସ ହେବନି କି ଆଉ ନଟରପଟର ହେବେନି। ପୁରା ପୁରା ଆଗ ଭେକ୍ସୋଟୋମି ଅପରେସନ୍ କରିଦିଅ, ଦୁଇପଟ କରିଦିଅ ଯେ ତାଙ୍କର ଆଉ ସେକ୍ସ ସ୍କାଣ୍ଡାଲ୍ ହେବନି କି ମନ ବଢ଼ିବନି, କିଛି କାମ କରିବାକୁ ସୁହାଗ ହେବନି, ଖୁବ୍ ଭଲ ହେବ। ଅପରେସନ୍ ଏକମାତ୍ର ତାଙ୍କୁ ମେଥଡ୍। ମୁଁ କହିପାରିବି ଭାଇ ଅର୍ଚ୍ଚନା କିଏ ନାୟକ କିଏ କ'ଣ କେଉଁଠି କ'ଣ କେବେ କେଉଁଠି କଲେ, ମୁଁ ଏଇ ଇଣ୍ଡିଭିଜୁଆଲ୍ କେସ୍ରେ ପଶେନି। ଏଗୁଡ଼ାକ ଡେଲି ଭୁବନେଶ୍ୱରରେ ଗୋଟେ ବ୍ୟାପାର ହୋଇଗଲାଣି, ଓଡ଼ିଶାରେ ହୋଇଗଲାଣି। ତିନି ଦଳର ଯିଏ ଅଛନ୍ତି ତାକୁ କାଢ଼, ତାଙ୍କୁ ନେଇକି ଅପରେସନ୍ କର। ଏଗୁଡ଼ାକ କାହିଁକି ଦଳରେ ରହିକି ଏଗୁଡ଼ାକ ଅବର୍ଜା କାମ କରୁଛନ୍ତି, ପୋଚରା କାମ କରୁଛନ୍ତି, ତାଙ୍କୁ ନେଇକି ଅପରେସନ୍ କରିଦିଅ, ତାଙ୍କର ସେକ୍ସ ସ୍କାଣ୍ଡାଲ୍ ଯେମିତି ଟୋଟାଲ୍ ବନ୍ଦ ହୋଇଯିବ। ଏଗୁଡ଼ା ଅତି ଅନ୍ୟାୟ କରୁଛନ୍ତି ଏଇ ପଲିଟିକାଲ୍ ଲୋକଗୁଡ଼ାକ, ଯେଉଁଆଡ଼େ ପାଉଛନ୍ତି ସିଆଡ଼େ ଯେଉଁଠି ପାଉଛନ୍ତି ସେଠି ପଶି ଯାଉଛନ୍ତି। ଏଗୁଡ଼ାଙ୍କୁ ଚିହ୍ନଟ କରିକିରି ତାଙ୍କୁ ଟିବକ୍ଟମି ଅପରେସନ୍ କରିଦିଅ, ଭାସ୍ଟମି ଅପରେସନ୍ କରିଦିଅ, ସେଗୁଡ଼ାକ ସେକ୍ସ ସ୍କାଣ୍ଡାଲ୍ରୁ ବଞ୍ଚିବେ, ଆଉ ତାଙ୍କର ସେକ୍ସ ହେବନି କି ଆଉ ନଟରପଟର ହେବେନି। ପୁରା ପୁରା ଆଗ ଭେକ୍ସୋଟୋମି ଅପରେସନ୍ କରିଦିଅ, ଦୁଇପଟ କରିଦିଅ ଯେ ତାଙ୍କର ଆଉ ସେକ୍ସ ସ୍କାଣ୍ଡାଲ୍ ହେବନି କି ମନ ବଢ଼ିବନି, କିଛି କାମ କରିବାକୁ ସୁହାଗ ହେବନି, ଖୁବ୍ ଭଲ ହେବ। ଅପରେସନ୍ ଏକମାତ୍ର ତାଙ୍କୁ ମେଥଡ୍। ମୁଁ କହିପାରିବି ଭାଇ ଅର୍ଚ୍ଚନା କିଏ ନାୟକ କିଏ କ'ଣ କେଉଁଠି କ'ଣ କେବେ କେଉଁଠି କଲେ, ମୁଁ ଏଇ ଇଣ୍ଡିଭିଜୁଆଲ୍ କେସ୍ରେ ପଶେନି। ଏଗୁଡ଼ାକ ଡେଲି ଭୁବନେଶ୍ୱରରେ ଗୋଟେ ବ୍ୟାପାର ହୋଇଗଲାଣି, ଓଡ଼ିଶାରେ ହୋଇଗଲାଣି। ତିନି ଦଳର ଯିଏ ଅଛନ୍ତି ତାକୁ କାଢ଼, ତାଙ୍କୁ ନେଇକି ଅପରେସନ୍ କର। ଏଗୁଡ଼ାକ କାହିଁକି ଦଳରେ ରହିକି ଏଗୁଡ଼ାକ ଅବର୍ଜା କାମ କରୁଛନ୍ତି, ପୋଚରା କାମ କରୁଛନ୍ତି, ତାଙ୍କୁ ନେଇକି ଅପରେସନ୍ କରିଦିଅ, ତାଙ୍କର ସେକ୍ସ ସ୍କାଣ୍ଡାଲ୍ ଯେମିତି ଟୋଟାଲ୍ ବନ୍ଦ ହୋଇଯିବ। ଏଗୁଡ଼ା ଅତି ଅନ୍ୟାୟ କରୁଛନ୍ତି ଏଇ ପଲିଟିକାଲ୍ ଲୋକଗୁଡ଼ାକ, ଯେଉଁଆଡ଼େ ପାଉଛନ୍ତି ସିଆଡ଼େ ଯେଉଁଠି ପାଉଛନ୍ତି ସେଠି ପଶି ଯାଉଛନ୍ତି। ଏଗୁଡ଼ାଙ୍କୁ ଚିହ୍ନଟ କରିକିରି ତାଙ୍କୁ ଟିବକ୍ଟମି ଅପରେସନ୍ କରିଦିଅ, ଭାସ୍ଟମି ଅପରେସନ୍ କରିଦିଅ, ସେଗୁଡ଼ାକ ସେକ୍ସ ସ୍କାଣ୍ଡାଲ୍ରୁ ବଞ୍ଚିବେ, ଆଉ ତାଙ୍କର ସେକ୍ସ ହେବନି କି ଆଉ ନଟରପଟର ହେବେନି।